ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ମୋର ଗୋଟେ ଚ୍ୟାନେଲ୍ ଖୋଲିଛି। ମୁଁ ଚ୍ୟାନେଲ୍ରେ ସବୁଦିନ ବିଭିନ୍ନ ବିଭିନ୍ନ ପ୍ରକାର ଦେବି। କେଉଁଦିନ ମୋର କେଉଁଦିନ ମୋର ଅନୁଚିନ୍ତା ଆସିବ, କେଉଁଦିନ ରୋଷେଇ ଆସିବ, କେଉଁଦିନ ପୂଜାଙ୍କ ଦିନ ଆସିବ, ଏଇଭଳିଆ ସବୁ ମୋର ଚ୍ୟାନେଲ୍ରେ ମୁଁ ପ୍ରାୟ ଦେବି ଏବଂ କିଛି କିଛି ଭଲ ଭଲ ଟିପ୍ସ ବି ମୁଁ ଚ୍ୟାନେଲ୍ରେ ଦେବି। ଆଜିର ଟିପ୍ସ ହେଲା, ଆଜିର ଟିପ୍ସ ବା ଆଜିର ଅନୁଚିନ୍ତା ହେଲା ଯେ ଆଗେ ସମସ୍ତେ ପୁଅମାନେ ପୁଅ ବୋହୂକୁ ନେଇକରି କେହି ଏତେ ଆଗେ ଗର୍ବ କରୁନଥିଲେ। କାହିଁକି ନା ସେତେବେଳେ ପୁଅ ବୋହୂ ପାଖରେ ଥିଲେ, ବାପା ମାଆଙ୍କ କଥା ବୁଝୁଥିଲେ। କିନ୍ତୁ ସେତେବେଳେ କୌଣସି ବାପା ମା' କହୁନଥିଲେ ଯେ ମୋ ପୁଅ ଏଠି ଚାକିରି କରିଛି, ସେଠି ଚାକିରି କରିଛି, ବହୁତ ବଡ଼ ଲୋକ। କାହିଁକିନା ସେମାନେ ଅନ୍ତରର ସହିତ ସେତେବେଳେ ଖୁସି ଥିଲେ। କିନ୍ତୁ ବର୍ତ୍ତମାନ ପାଠ କ'ଣ କହୁଛି? ଯେତେ ଶିକ୍ଷିତ ଲୋକ ହେଲେ ବି ସେମାନେ ଗର୍ବ କରୁଛନ୍ତି, ପୁଅ ପଛେ ଆମେରିକାରେ ଥାଉ ବା ବାହାରେ ଥାଉ, ମୃତ୍ୟୁ ବେଳକୁ ପଛେ ଆସି ନ ଆସୁ, କିନ୍ତୁ ମନ ଭିତରେ ସେମାନଙ୍କର ଶାନ୍ତି ନାହିଁ। କିନ୍ତୁ ବାହାରେ ସବୁବେଳେ ଅହଙ୍କାର କରି କହୁଛନ୍ତି ଯେ ମୋ ପୁଅ ଆମେରିକାରେ ଚାକିରି କରିଛି। କିନ୍ତୁ ଆମେରିକାରେ ଚାକିରି କଲେ ଯେତେବେଳେ ବାପା ମା' ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ସେମାନେ ଆସି କେତେବେଳେ କିଏ ଆସୁଛି, କିଏ ଆସି ବି ପାରୁନାହାନ୍ତି। ଆମେ ଦୂରରେ ଅଛେ, ଆମେ ଆସିପାରୁନୁ। ବର୍ତ୍ତମାନ କିନ୍ତୁ କ'ଣ ସମସ୍ତେ କହୁଛନ୍ତି, ମନ ଭିତରେ ଅଶାନ୍ତି ସମସ୍ତେ, କିନ୍ତୁ ମୋ ପୁଅ ଦୂରରେ ଚାକିରି କରିଛି। ଆଗେ ବୋହୂମାନେ ଯେତେବେଳେ ଘରେ ରହୁଥିଲେ, ଶାଶୁମାନଙ୍କ କଥା ବୁଝୁଥିଲେ, କ'ଣ କେମିତି ଶାଶୁ ଖାଇଲେ କି ନ ଖାଇଲେ, ଶାଶୁ ଶ୍ୱଶୁରଙ୍କର ଦେହ ମୁଣ୍ଡ ଏସବୁ ବୁଝୁଥିଲେ। କିନ୍ତୁ ବର୍ତ୍ତମାନ ଶାଶୁମାନେ ବୋହୂଙ୍କ ଦାୟିତ୍ୱ ବୁଝୁଛନ୍ତି। ବୋହୂକୁ ଯଦି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିକିରି ତାକୁ ଯଦି ଖାଇବାକୁ ନ ଯାଚିଲେ, ତାଙ୍କ ପାଇଁ ଯଦି କିଛି କାର୍ଯ୍ୟ ନ କଲେ ବା ତାକୁ ଯଦି ଅବହେଳା କଲେ, ତାହେଲେ ଆଗ ବୋହୂ ରାଗିକିରି ତା ସ୍ୱାମୀକୁ ଶିଖେଇକିରି ଚାଲ ଏଠୁ ପଳେଇବା କହିକିରି କହିକିରି ପଳାନ୍ତି। ଏଇଟା ମୋର ହେଉଛି ଆଜିର ଅନୁଚିନ୍ତା। ଏଇ ଅନୁଚିନ୍ତାଟାକୁ ଯିଏ ବୁଝିପାରିବ, ସେ ହିଁ ଠିକ୍ ମଣିଷ। ଧନ୍ୟବାଦ।